ହ୍ୟାଲୋ ସାଙ୍ଗମାନେ, ମୁଁ ସରିତା। ଆପଣମାନଙ୍କୁ ସରିତା ଓଡ଼ିଆ କିଚେନକୁ ସ୍ୱାଗତ। ଆଜିର ରେସିପି ବନ୍ଧାକୋବି ମଞ୍ଚୁରିଆନ୍। ବନ୍ଧାକୋବି ମଞ୍ଚୁରିଆନ୍ କିପରି ଭାବେ ବନାଯାଏ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଆମେ ରେସିପିଟି ଷ୍ଟାର୍ଟ କରିବା। ବନ୍ଧାକୋବି ମଞ୍ଚୁରିଆନ୍ କରିବା ପାଇଁ ମୁଁ ଏଠି 800 ଗ୍ରାମ ବନ୍ଧାକୋବି ନେଇଛି। ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଧୋଇ ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ। କଲର୍ ଭଲ ଆସିବା ପାଇଁ ମୁଁ ଏଠି ଅଳ୍ପ କିଛି ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ 1 ଚାମଚ ଗରମ ମସଲା ଗୁଣ୍ଡ ନେଉଛି। ଗୋଟେ ବାଉଲରେ 100ରୁ 150 ଗ୍ରାମ କର୍ଣ୍ଣଫ୍ଲାୱାର ନେଇଛି। ସେମ୍ ବାଉଲରେ 100ରୁ 150 ଗ୍ରାମ ମଇଦା ନେଇଛି। ମନେ ରଖିବେ ସାଙ୍ଗମାନେ, ମଇଦା କର୍ଣ୍ଣଫ୍ଲାୱାରର ପରିମାଣ ସମାନ ହେବା ଦରକାର। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ନେବେ। ଯେହେତୁ ବନ୍ଧାକୋବି ଆମର ଧୁଆ ହେଇଛି, ସେଥିରେ ପାଣି ଅଛି, ବିଲକୁଲ ବି ପାଣି ଦେବେନି। ପାଣି ଦେଲେ ପତଳା ହେଇଯିବ। ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଚକଟି ନେଲେ ମଞ୍ଚୁରିଆନର ଡୋଟି ପରଫେକ୍ଟ ବନିବ। ଦେଖନ୍ତୁ, ଏଇଭଳି ଭାବେ ଚକଟି ନେବେ। ଏଇଠି ମୋର ମଞ୍ଚୁରିଆନ ଡୋଟି ପରଫେକ୍ଟ ବନିଯାଇଛି। ଏବେ ଆମେ ଗୋଟିଏ ଜାଗାରେ ମଞ୍ଚୁରିଆନ ବଲ୍ସ ଗୁଡ଼ିକୁ ବନେଇବା। ଦେଖନ୍ତୁ, ମୁଁ ହାତରେ କିଛି ବଲ୍ସ ବନାଉଛି। ଏଗୁଡ଼ିକ ମୁଁ ଲେମନ୍ ସାଇଜ୍ର କରିଛି। ଆପଣ ଚାହିଁଲେ ବଡ଼ କିମ୍ବା ଛୋଟ କରିପାରିବେ। ଏଇଭଳି ଅଳ୍ପ ଅଳ୍ପ ନେଇ ବଲ୍ସ ଗୁଡ଼ିକୁ ଆମେ ବନେଇବା। ଏଠି ମୋର ସବୁତକ ବଲ୍ସ ବନିଯାଇଛି। ବହୁତ ସୁନ୍ଦର ମାତ୍ରାରେ ବଲ୍ସ ଗୁଡ଼ିକ ବନିଛି। ଦେଖନ୍ତୁ, ଏବେ ଆମେ ଆକୁ ସାଇଡ଼ରେ ରଖିଦେବା। ପୂର୍ବରୁ ଗୋଟିଏ କଡ଼େଇ ବସେଇ କିଛି ତେଲ ମୁଁ ଗରମ କରି ନେଇଥିଲି। ସେଥିରେ ପୂର୍ବରୁ କରି ରଖିଥିବା ମଞ୍ଚୁରିଆନ ବଲ୍ସ ଗୁଡ଼ିକୁ ପକାଉଛି। ତେଲ ବହୁତ ଗରମ ହେଲା ପରେ ବଲ୍ସ ଗୁଡ଼ିକୁ ଛାଡ଼ିବେ। ଥଣ୍ଡା ତେଲରେ ବିଲକୁଲ ବି ପକାଇବେନି, କାହିଁକିନା ତେଲ ବହୁତ ଟାଣିବ। ଏଇଭଳି ଭାବେ ବଲ୍ସ ଗୁଡ଼ିକୁ ପକାଇଦେବେ। ଯେତିକି ଜାଗା ଧରିବ, ଆପଣମାନେ ସେତିକି ପକାଇବେ। ଅଧିକା ପକାଇବେନି, ନହେଲେ ମଞ୍ଚୁରିଆନ ବଲ୍ସ ଗୁଡ଼ିକ ସବୁ ଲାଗିଯିବ, ବିଲକୁଲ ବି ପରଫେକ୍ଟ ବନିବନି। ତାକୁ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ଆମର 4ରୁ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମର କଲର୍ ବି ବହୁତ ସୁନ୍ଦର ଆସିଲାଣି। ବିଲକୁଲ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ବହୁତ କ୍ରିସ୍ପି ବି ବନିଛି। ଦେଖନ୍ତୁ, ଏବେ ଆମେ ଆକୁ ଗୋଟେ ଜାଗାକୁ ଛାଣି ନେବା। ଆଉ କିଛି ବଲ୍ସ ଗୁଡ଼ିକ ମୋର ଥିଲା, ସେଗୁଡ଼ିକ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଦେଖନ୍ତୁ, ସେଗୁଡ଼ିକ ମଧ୍ୟ ହେଇଯାଇଛି। ତାକୁ ଆମେ ଛାଣି ନେଇ ସାଇଡ଼୍ରେ ରଖିଦେବା। ଦେଖ, ମଞ୍ଚୁରିଆନ ବଲ୍ସ ଗୁଡ଼ିକ ବହୁତ ସୁନ୍ଦର ଦେଖାହେଉଛି, କଲର୍ ବହୁତ କ୍ରିସ୍ପି ବି ବନିଛି। ଏବେ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତର ବହୁତ ଭଲ ଭାବରେ ସିଝିଛି। ଏବେ ବହୁତ କ୍ରିସ୍ପି ବନିଛି। ଦେଖନ୍ତୁ, ଏବେ ଆମେ ସେଇ କଡ଼େଇରେ କିଛି ତେଲ ନେବା। ଗ୍ରାମ ହିସାବରେ 50 ଗ୍ରାମ ତେଲ ହେବ। ସେଥିରେ ଆମେ ଦେବା କଟା ପିଆଜ, କିଛି କଟା ଅଦା ଆଉ କିଛି କଟା ରସୁଣ। ଆକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ଇଏ ଚାଇନିଜ୍ ରେସିପି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜିବେ। ଦେଖନ୍ତୁ, ଅଳ୍ପ ପିଆଜ ଭାଜି ହେଲା ପରେ ମୁଁ ଏଠି ଦେଉଛି ଗୋଟିଏ କଟା କ୍ୟାପ୍ସିକମ୍ ଆଉ ଗୋଟିଏ କଟିକି ରଖିଥିବା ଗାଜର। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି। ଲୁଣ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ଲୁଣ ପରିବାରେ ଦେଲେ ପରିବା ଜଲ୍ଦି ସିଝିଯାଏ। ଏଇଭଳି ଭାବେ ଏସବୁକୁ ଗୋଳେଇ ନେବେ। ଦେଖନ୍ତୁ, ମୋର ଏଠି ପରିବା ପ୍ରାୟତଃ ସିଝି ଆସିଲାଣି। ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କା ନେଉଛି। ଯେତିକି ରାଗ ଆପଣମାନେ ଖାଆନ୍ତି, ସେତିକି ନେବେ, କାରଣ ମଞ୍ଚୁରିଆନରେ ଲଙ୍କା ଗୁଣ୍ଡ ପଡ଼ିଛି। ଆମର ବି ଚିଲି ସସ୍ ବି ଦିଆଯିବ ଏଥିରେ। ଏଠି ମୁଁ ନେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। କଲର୍ ଭଲ ଆସିବା ପାଇଁ ଅଳ୍ପ କିଛି ଫୁଡ଼୍ କଲର୍। ଏଥିରେ ମୁଁ ଦେଲି କିଛି ଟମାଟର ସସ୍, କିଛି ଚିଲି ସସ୍ ଆଉ କିଛି ସୋୟା ସସ୍, ଅଳ୍ପ କିଛି ଭିନେଗାର ଦେଲି। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସୁଛି। ଏଇଭଳି ଭାବେ ସସ୍ ଦେଇସାରିଲା ପରେ ଗୋଳେଇ ନେବେ। ସେଥିରେ ଆମେ ଦେବା କିଛି ପାଣି। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଏଠି ମୁଁ ପୂର୍ବରୁ 1ରୁ 1.5 ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ତାକୁ ମଧ୍ୟ ଦେଉଛି। କର୍ଣ୍ଣଫ୍ଲାୱାର ଦେଲେ ଗ୍ରେଭିଟା ବହୁତ ସୁନ୍ଦର ଆସିବ। ବେଶୀ କର୍ଣ୍ଣଫ୍ଲାୱାର ଗୋଳେଇବେନି, କାହିଁକିନା ଗ୍ରେଭି ଗାଢ଼ା ହେଇଯିବ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ବଲ୍ସ ଗୁଡ଼ିକୁ ରେଡ଼ି କରି ରଖିଥିଲେ, ସେଗୁଡ଼ିକୁ ମଧ୍ୟ ସେଥିରେ ସବୁ ମୁଁ ଦେଇଦେଉଛି। ବଲ୍ସ ଗୁଡ଼ିକୁ ଦେଇକି ମୁଁ ଭଲ ଭାବରେ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ମଞ୍ଚୁରିଆନ୍ କଲର୍ ବହୁତ ସୁନ୍ଦର ଆସୁଛି। ବିଲକୁଲ ଫାଷ୍ଟଫୁଡ଼୍ ଦୋକାନ ପରି ବନିଛି ମୋର। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଏବେ ଆମେ ଦେବା କିଛି କଟା ଧନିଆ ପତ୍ର। ମୁଁ ପୂର୍ବରୁ କାଟିକି ରଖିଥିଲି କିଛି ଧନିଆ ପତ୍ର, ଏଠି ଦେଇଦେଉଛି। ଧନିଆ ପତ୍ର ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ମୁଁ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମଞ୍ଚୁରିଆନ୍ ରେଡ଼ି ହୋଇଯାଇଛି। ତାକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମଞ୍ଚୁରିଆନ୍ ଆମର ବହୁତ ପରଫେକ୍ଟ ବନିଛି, ବହୁତ ସୁନ୍ଦର ବି ବନିଛି। ଏବେ ଆମର ମଞ୍ଚୁରିଆନ୍ ଖାଇବା ପାଇଁ ରେଡ଼ି ହୋଇଯାଇଛି। ରେସିପିଟି ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ମା ତାରିଣୀ।